ଏ ହେଉଛନ୍ତି ଶୁକ୍ରମଣି ପ୍ରସାଦ, ଆଉ ବୟସ ତାଙ୍କର 75 ବର୍ଷ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରସ୍ଥିତ ସେକ୍ଟର 6 ଅଞ୍ଚଳର ଭଗବତୀ ପଲ୍ଲୀ ବସ୍ତିର ବାସିନ୍ଦା ଏମାନେ। ନିଜର ଭିନ୍ନକ୍ଷମ ପୁଅକୁ ଧରି ଏକ ମାଟି ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ବର୍ଷା ଯୋଗୁଁ ଏମାନଙ୍କ ମାଟି ଘରେ ପାଣି ପଶିଯିବା ସହ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି ଘରଦ୍ୱାର, ଯାହାଫଳରେ ବୃଦ୍ଧା ମା ଓ ଭିନ୍ନକ୍ଷମ ପୁଅ ଭଙ୍ଗା ଦଦରା ମାଟି ଘରେ କାଟୁଛନ୍ତି ଜୀବନ। ରାତିଯାକ ବର୍ଷା ଥିଲା, 9:30 କି ଏମିତି ସମୟରେ ପଡ଼ିଲା। ଏମିତି ଦୁଃଖ ସୁଖରେ ଚାଲୁଛୁ, ଏ ଚଉଳ ମିଳୁଛି, କାଣ୍ଟର ଚଉଳ, ଜଣକୁ 5 କେଜି, ମାସକୁ 20 କେଜି ହେଉଛି, 10 କେଜି। ଘରେ ତ ମୁଁ ରହୁଥିଲି, ଏମିତି ଭାଙ୍ଗିଲା। ଏ ପବନ ସବୁ ଆସିଛି ତ ଏମିତି, ଏ ବର୍ଷା ବି ଆସିଲା, ପବନ ଆସିଲା, ଦେଖନ୍ତୁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଏବେ ଲଗାଣ ବର୍ଷାରେ ଜଣେ ବୃଦ୍ଧା, ଜଣେ 75 ବର୍ଷ, ତାଙ୍କର ମାନସିକ ଦୁର୍ବଳ ଜଣେ ପୁଅଟେ ଅଛି, ତାଙ୍କର ସହାୟତା ନାହିଁ। ସରକାର ତରଫରୁ କ'ଣ ବ୍ୟବସ୍ଥା ପାଉଛନ୍ତି ମୁଁ ତ କହିପାରିବିନି, କିନ୍ତୁ ସରକାରଙ୍କର ବଡ଼ ଦୁଃଖର ବିଷୟ, ସରକାର ବର୍ତ୍ତମାନ ସହ ଏମିତି ପରିସ୍ଥିତିରେ ଲୋକଙ୍କୁ ସେମାନେ ନଜର ଅନ୍ଦାଜ କରୁଛନ୍ତି, ସେମାନେ ଦେଖୁନାହାନ୍ତି। ଲୋକଙ୍କ ପାଖରେ ବାସ ଗୋଟେ ସେଲ୍ଟର ନାହିଁ, ସାଧାରଣ ତାଙ୍କ ପାଖରେ କ'ଣ ସୁବିଧା ନାହିଁ। ବର୍ଷା ଉଜାଡ଼ି ଦେଇଛି ଏମାନଙ୍କ ପରିବାର, ଯେଉଁଥିପାଇଁ ଏହି 2 ନିରୀହଙ୍କ ଜୀବନ ବେସାହାର ହୋଇପଡ଼ିଥିବା ବେଳେ ଆଖପାଖ ସାହି ପଡ଼ିଶାମାନେ ଦୁଃଖ ଓ ଅସୁବିଧାର ସମ୍ମୁଖୀନ ହେଉଥିବା ବୃଦ୍ଧା ମା ଓ ଭିନ୍ନକ୍ଷମ ପୁଅକୁ ମୁଠାଏ ଦାନା ଖାଇବାକୁ ଦେଉଛନ୍ତି। ଅନ୍ୟପଟେ ପୁଅ ଭିନ୍ନକ୍ଷମ ହୋଇଥିବାରୁ କୌଣସି କାମ କରିପାରିନଥିବାରୁ ବୃଦ୍ଧା ମା ସହ ଏହି ମାଟି ଘରେ ରହୁଥିବା ବେଳେ ବର୍ଷା ଜଳ ଏମାନଙ୍କ ମାଟି ଘରେ ଏମାନଙ୍କୁ ସମ୍ପୂର୍ଣ୍ଣ ବେସାହାରା କରିଦେଇଛି। ଆଉ ଏସବୁ ସତେ ଯେପରିକି ବୋଝ ଉପରେ ନଳିତା ବିଡ଼ା ସାଜିଛି, ତେବେ ଏହି ବେସାହାରା ପରିବାର ପାଇଁ ସରକାରୀ ସହାୟତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ନା ତାଙ୍କ ପାଖରେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି, ନା ମିଳିଛି କୌଣସି ସରକାରୀ ସହାୟତା। କେବଳ ସରକାରୀ କଳର କାଗଜପତ୍ରରେ ହିଁ ସୀମିତ ରହିଯାଇଛି ଗରିବଙ୍କୁ ସହାୟତା। ଘରଟି ଭାଙ୍ଗି ଯାଇଛି, ରାତି ସମୟରେ ଯେଉଁ 3 ଆମର କଣ୍ଟିନ୍ୟୁଅସ୍ ବର୍ଷା ହେଲା, ସେଥିରେ ପଛ କାନ୍ଥ ଆପଣମାନେ ଦେଖୁଥିବେ ଭାଙ୍ଗି ଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ବୁଢ଼ୀ ଲୋକଟି ବାହାରକୁ ପଳି ଆସିଛନ୍ତି। ଆମକୁ ଖବର ଦେଲା ପରେ ଆମେ ଏଠିକି ଆସି ପହଞ୍ଚିଲୁ, ଦେଖିଲୁ ଆମର ଯେତିକି ସହଯୋଗ କରିବା କଥା ଆମେ ଚେଷ୍ଟା କରୁଛୁ, ସହଯୋଗ କରୁଛୁ, କେମିତି କ'ଣ କରିକି ବୁଢ଼ୀ ଲୋକଟି ବଞ୍ଚିଯାଆନ୍ତୁ। ଏଇଟା ସବୁ ବର୍ଷା 5-6 ହେଲା, ଯେଉଁ ବର୍ଷାରେ ଘରଟା ଧସିଗଲା, ଶୋଇଥିଲା ବୁଢ଼ୀ, ଯେତେବେଳେ ଦେଖିଲୁ ଆମେ ଘର ଧସି ଯାଇଛି, ବୁଢ଼ୀକୁ ବାହାର କଲୁ, ଆଉ ଏବେ ତ ଖାଇବା ପିଇବା ପାଇଁ ଅସୁବିଧା ଭାରି, ତାର ଅଗଲ ବଗଲ ଅଛୁଛୁ, ଭାତ ତରକାରୀ ଦେଇ ଦେଉଛୁ ବୁଢ଼ୀକୁ, ଆଉ 10 କେଜି ଚାଉଳ ମିଳିଥିଲା, ତାଙ୍କର ତ ମାସ ପୂର୍ବରୁ ବି ଯାଉନାହିଁ। ତେବେ ଯଦି ସରକାର ଶୁକ୍ରମଣିଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଅନ୍ତେ, ତେବେ ହୁଏତ ତାଙ୍କ ପରିସ୍ଥିତି କିଛି ମାତ୍ରାରେ ସୁଧୁରି ପାରନ୍ତା। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।